ଶବ୍ଦ ପ୍ରଧାନତଃ ଚାରି ପ୍ରକାର ହୋଇଥାଏ। ତତ୍ସମ ଶବ୍ଦ ଯେଉଁ ଶବ୍ଦ ସଂସ୍କୃତ ଭାଷାରୁ ସିଧା ସିଧା ନିଆଯାଇଛି ତାହାକେ ତତ୍ସମ ଶବ୍ଦ କୁହାଯାଏ। ଉଦାହରଣ କମଲ, ପୁଷ୍ପ, ସୂର୍ଯ୍ୟ ଇତ୍ୟାଦି। ତଦ୍ଭବ ଶବ୍ଦ ଯେଉଁ ଶବ୍ଦ ସଂସ୍କୃତ ଭାଷାରୁ ପରିବର୍ତ୍ତିତ ହୋଇ ଆସିଛି ତାହାକେ ତଦ୍ଭବ ଶବ୍ଦ କୁହାଯାଏ। ଉଦାହରଣ କମଳ, କେଣ୍ଡାରୁ, ପୁଷ୍ପ, ପହିଲି ଇତ୍ୟାଦି। ଦେଶଜ ଶବ୍ଦ ଯେଉଁ ଶବ୍ଦ ଆମ ଦେଶରେ ପ୍ରଚଳିତ ହୋଇଛି ତାହାକୁ ଦେଶଜ ଶବ୍ଦ କୁହାଯାଏ। ଉଦାହରଣ ଗାଈ, କୁଆଡ଼ି, ବଡ଼ ଇତ୍ୟାଦି। ବିଦେଶଜ ଶବ୍ଦ ଯେଉଁ ଶବ୍ଦ ଅନ୍ୟ ଭାଷାରୁ ଆମ ଭାଷାରେ ଆସିଛି ତାହାକୁ ବିଦେଶଜ ଶବ୍ଦ କୁହାଯାଏ। ଉଦାହରଣ ଟେବୁଲ, ଚେୟାର, ଫାଇଲ ଇତ୍ୟାଦି।